हे ଅଟିଜିମ୍ ହେଇଛି ପିଲାଟା, ତାହେଲେ କିଛି ତ ପାରିବନି ବୋଧେ, କିଛି କାମ ଦାମ କରିପାରିବନି, କିଛି ବୁଝି ବି ପାରୁନଥିବ। ତୁ କିଛି ନା କିଛି ପୂର୍ବଜନ୍ମରେ ଖରାପ କାମ କରିଛୁ, ନହେଲେ କାହିଁକି ଏମିତି ହେବ। ଏହିଭଳି ଆପଣମାନଙ୍କୁ ବହୁତ କଥା, ଏମିତି କିଛି ଆପଣଙ୍କର ଦୁର୍ବଳତା ଦେଖି ଲୋକମାନେ ଆପଣଙ୍କୁ କହିବା ପାଇଁ ଆରମ୍ଭ କରିଦିଅନ୍ତି। କେବେ ଦେଖିଛନ୍ତି ଆପଣଙ୍କର କିଛି ଭଲ ହେଇଥିଲେ ଲୋକମାନେ ଆସି ବାହା ବାହା କରିବେ? ନା, ଯେତେବେଳେ ଦୁର୍ବଳତା ଦେଖନ୍ତି ସେତେବେଳେ ଆସିକି ଆପଣଙ୍କୁ ବହୁତ ଜ୍ଞାନ ଦିଅନ୍ତି, ଆପଣଙ୍କୁ ବହୁତ କିଛି କହିଥାନ୍ତି। ଏଇସବୁକୁ ଆପଣ କାନରେ ନ ଦେଇକି କେବଳ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ଆଉ ଚେଷ୍ଟା କରିଚାଲନ୍ତୁ, ଆଉ ପ୍ରୟାସ କରନ୍ତୁ, ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାନ୍ତୁ। ଦେଖିବେ ଦିନେ ନା ଦିନେ ଆପଣଙ୍କୁ ସଫଳତା ମିଳିବ। ଆଜ୍ଞା, କୋଇଲାରୁ ହୀରା ବାହାର କରିବା ତ କଷ୍ଟ ତ ଲାଗେ, କିନ୍ତୁ ଯେତେବେଳେ ହୀରା ମିଳେ ସେ ହୀରା ସମସ୍ତଙ୍କୁ ମିଳିନଥାଏ। ତ ଆପଣ ଭାବନ୍ତୁ, ଆପଣଙ୍କୁ ବି ହୀରା ପାଇବାର ଅଛି, ତେଣୁ ହୀରା ପାଇବାକୁ ହେଲେ ତା ପାଇଁ ତ ଆପଣଙ୍କୁ ଘଷି ମାଜି ହେଇ ନିଜକୁ କଳା ପଡ଼ିବାକୁ ପଡ଼ିବ ନା, ଆମକୁ ଅଙ୍ଗାର ବନିବାକୁ ପଡ଼ିବ, ତାହେଲେ ସିନା ଆମେ ହୀରା ବାହାର କରିବା। ତ ଆଜି ମୋ ପୁଅ ସହିତ ମିଶିକି ମୁଁ କରିଥିଲି କ୍ରିସମସ୍ କେକ୍, ଯେଉଁଟାକି ହନି କେକ୍, ଆଉ ସେଇଟା ବାଙ୍ଗାଲୋରରେ ବହୁତ ଫେମସ୍। ଆଶୟକୁ ମୁଁ ଟିକେ ଗ୍ୟାସ୍ ପାଖରୁ ଦୂରରେ ରଖିଛି, ଏମିତି ଗ୍ୟାସ୍ର କିଛି କିଛି କାମ ଶିଖେଇଛି, କିନ୍ତୁ ଫୁଲ୍ କାମଟା ତାକୁ ଟିକେ ଛାଡ଼ିଛି। ଆଉ କିଛି ଦିନ ପରେ ତା ବି ସେ ରନ୍ଧା ପୁରା ଶିଖିଯିବ, ଆପଣଙ୍କୁ ଦେଖେଇବି ଆଗକୁ ଯେତେବେଳେ ଭିଡ଼ିଓ ଆସିବ। କିନ୍ତୁ ସବୁବେଳେ ମୋର ତ ଚେଷ୍ଟା ଲାଗି ରହିଥାଏ ସେ କେମିତି ଇଣ୍ଡିପେଣ୍ଡେଣ୍ଟ ହେବ ଆଉ ସବୁ କାମ ନିଜେ ନିଜେ କରିବ। ଦେଖନ୍ତୁ ନା, ଆଜି ମୋ ସହିତ ମିଶି କେକ୍ କରିଛି, ଆଉ ସେ କେକ୍ଟି ବହୁତ ସଫ୍ଟ ହେଇଛି, ଖାଇବାକୁ ତ ବହୁତ ବଢ଼ିଆ ଲାଗିଲା। ଆଉ ମୋର ବି ପ୍ରୟାସ ସବୁବେଳେ ଲାଗି ରହିଥିବ ଯେମିତିକି ମୋର ହୀରାଟାକୁ ଚମକେଇବା ପାଇଁ। ତ ଆପଣଙ୍କ ପାଖରେ ଯଦି ହୀରା ଥିବ ନା, କେବେ ଆପଣ ଦୁଃଖ ପ୍ରକାଶ କରିବେନି, କାରଣ ନିନ୍ଦିବା ପାଇଁ ଲୋକ ଆଗକୁ ବଢ଼ିବେ, କିନ୍ତୁ ୱାହା ୱାହା କିମ୍ବା ଗୁଡ୍ ଜବ୍ କରିବା ପାଇଁ କେବଳ ଏଇ ହୀରା ଖଣ୍ଡିକ ହିଁ ଆପଣଙ୍କୁ ଆଗକୁ ବଢ଼େଇ ଦେବ। ରହିଲି। ଆଉ ପୁଅର କେକ୍ କେମିତି ଆପଣଙ୍କୁ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ସଫ୍ଟ ହେଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍।